ସଂଗଠନର ଦିଗ୍ଦର୍ଶକ ପରମ ପୂଜନୀୟ ଶ୍ରୀ ଡକ୍ଟରଜୀ, ପରମ ପୂଜନୀୟ ଶ୍ରୀ ଗୁରୁଜୀ, ସ୍ୱାଧୀନତା ସଂଗ୍ରାମରେ ନିଜକୁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଗଣ, ଆଜିର ଏହି 74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ପରିଚାଳନା ସମିତିର ଜ୍ୟେଷ୍ଠ ଶ୍ରେଷ୍ଠ ସଦସ୍ୟ, ଉପସ୍ଥିତ ଅଭିଭାବକ ଅଭିଭାବିକା, ମୋର ସହକର୍ମୀ ଗୁରୁଜୀ ଗୁରୁମା ଏବଂ ମୋର ଅତି ଆଦରର ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆମ ଗହଣରେ ଯେଉଁ ମହାନୁଭବ ଉପସ୍ଥିତ ରହି ମା ଶାରଦାଙ୍କ ପାଖେ ଦୀପ ପ୍ରଜ୍ୱଳନ ପୂର୍ବକ ଜାତୀୟ ପତାକାକୁ ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଣ୍ଡସେନା ମହୋଦୟ। ଆମ ପରିଚାଳନା ସମିତିର ସଭାପତି ଦାୟିତ୍ୱରେ ଅଛନ୍ତି। ବ୍ୟକ୍ତିଗତ ଭାବରେ ଜଣେ ବିଶିଷ୍ଟ ଆଇନଜୀବୀ। ନିଜର ସରଳ ସ୍ୱଭାବ ପାଇଁ ସମସ୍ତଙ୍କ ପାଖରେ ସେ ବେଶ ପରିଚିତ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ମଧ୍ୟ। ଏହାପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପଣ୍ଡା। ବ୍ୟକ୍ତିଗତ ଭାବରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାଜ୍ୟପାଳଙ୍କ ଦ୍ୱାରା ଆଦର୍ଶ ଶିକ୍ଷକ ସମ୍ମାନରେ ମଧ୍ୟ ସମ୍ମାନିତ। ତେଣୁ ନିଃସନ୍ଦେହରେ କୁହାଯାଇପାରେ, ଜଣେ ଶିକ୍ଷାବାଦୀ ଅଟନ୍ତି। ଏହାପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କାଳୀପ୍ରସାଦ ପାତ୍ର। ବ୍ୟକ୍ତିଗତ ଭାବରେ ଜଣେ ବିଶିଷ୍ଟ ଆଇନଜୀବୀ, ଆମର ଅଭିଭାବକ ମଧ୍ୟ, ଆମ ଅନୁଷ୍ଠାନର ଶୁଭେଚ୍ଛୁ ମଧ୍ୟ। ଆଜି ପାଇଁ ଆମର ପରିଚୟ ପ୍ରଦାନ ଏତିକି।